ସାମ୍ନାକୁ ଆସିଲା ବଡ଼ ଖବର। ଲ୍ୟାଣ୍ଡଫଲ କଲା ଘୂର୍ଣ୍ଣିଝଡ଼ ଡେବି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ଅଞ୍ଚଳ ସବୁଠାରୁ ଅଧିକ ହୋଇଛି ପ୍ରଭାବିତ। ତ ଫ୍ରେଣ୍ଡ ଚଳନ୍ତୁ ଏ ଖବର ସମ୍ପୂର୍ଣ୍ଣ ରିପୋର୍ଟ ଦେଖିବା ଆମେ ଭିଡ଼ିଓ ମାଧ୍ୟମରେ। ହ୍ୟାଲୋ ଫ୍ରେଣ୍ଡ ନମସ୍କାର, ମୋର ନେଇ ଆପଣମାନେ ଦେଖୁଛନ୍ତି SLT ଓଡ଼ିଆ। ଫ୍ରେଣ୍ଡ ଆସନ୍ତୁ ନଜର ପକାଇବା ଆଜିର ଏହି ବଡ଼ ଖବର ଉପରେ। ଫ୍ଲୋରିଡାରେ ବ୍ୟାପକ କ୍ଷତି ଘଟାଇଲା ଘୂର୍ଣ୍ଣିଝଡ଼। ଗଲ୍ଫ ଉପକୂଳରେ ଏହା ଲ୍ୟାଣ୍ଡଫଲ କରିଥିଲା। ଘୂର୍ଣ୍ଣିଝଡ଼ ପ୍ରଭାବରେ ପ୍ରବଳ ବର୍ଷା, ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଘଣ୍ଟା ପ୍ରତି ପବନର ବେଗ ଥିଲା 120 କିଲୋମିଟର। ଡେବି ହେଉଛି ଏହି ବର୍ଷର ଚତୁର୍ଥ ଆଟଲାଣ୍ଟିକ୍ ମହାସାଗରରେ ସ୍ପଷ୍ଟ ଘୂର୍ଣ୍ଣିଝଡ଼। ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ହୋଇ ଡେବି ନାମକ ଏକ ଘୂର୍ଣ୍ଣିଝଡ଼ ସ୍ଥଳଭାଗ ମୁହାଁ ହୋଇ ସ୍ଥଳଭାଗକୁ ଛୁଇଁଛି। ଏହା ଲ୍ୟାଣ୍ଡଫଲ କରିବା ସମୟରେ ଏହାର ଉଗ୍ର ରୂପ ଦେଖାଦେଇଛି। ବାତ୍ୟା ଡେବିର ଲ୍ୟାଣ୍ଡଫଲ ସମୟରେ ଘୂର୍ଣ୍ଣିଝଡ଼ ପ୍ରଭାବରେ ପ୍ରବଳ ବର୍ଷା ହୋଇ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଏହା ପୂର୍ବରୁ ଜୁନ୍ ମାସରେ ଟ୍ରପିକାଲ ଷ୍ଟର୍ମ ଆଲବର୍ଟ ବେରିଲ୍ ଏବଂ କ୍ରିସ୍ ଲ୍ୟାଣ୍ଡଫଲ କରିଥିଲା। ଫ୍ଲୋରିଡା, ଦକ୍ଷିଣ କାରୋଲିନା ଏବଂ ଜର୍ଜିଆରେ ପ୍ରବଳ ବର୍ଷା ହେତୁ ପାଣିପାଗ ବିଜ୍ଞାନୀମାନେ ଚେତାବନୀ ଦେଇଛନ୍ତି। ଏହା ବିଳମ୍ବିତ ରାତିରେ ଫ୍ଲୋରିଡାର ଗଲ୍ଫ କୋଷ୍ଟରେ ପ୍ରବଳ ବର୍ଷା ହୋଇଥିଲା। ଫ୍ଲୋରିଡାରେ ଜରୁରୀକାଳୀନ ଘୋଷଣା କରିଛନ୍ତି ଜୋ ବାଇଡେନ୍। ଘୂର୍ଣ୍ଣିଝଡ଼ ଡେବି ଫ୍ଲୋରିଡାରେ ଭୟଙ୍କର କ୍ଷୟକ୍ଷତି ଘଟାଇଛି, ଯାହାଫଳରେ 4 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। ଡେବି ଘୂର୍ଣ୍ଣିଝଡ଼ ଫ୍ଲୋରିଡାରେ ଆତଙ୍କ ସୃଷ୍ଟି କରିଛି। ପ୍ରବଳ ବର୍ଷା ସହ ବନ୍ୟା ପରିସ୍ଥିତି ମଧ୍ୟ ଆଣିଛି। ଅନେକ ଲୋକ ଏଥିରେ ଫସି ରହିଥିବା ମଧ୍ୟ ସୂଚନା ରହିଛି। ତ ଏହି ଘଟଣାକୁ ନେଇ କୌଣସି ନୂଆ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣାଇବି। ତ ଫ୍ରେଣ୍ଡ ଦେଖାଇବା ନେକ୍ସଟ ଭିଡ଼ିଓରେ।